ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ ଆପଣ ବ୍ୟାଙ୍କକୁ ଯାଇ ସେଠାରେ ପାସବୁକ୍ ଅପଡେଟ୍ କରି କନଫର୍ମ ହୋଇପାରିବେ ନଚେତ ଆପଣଙ୍କର ଯଦି ଫୋନ୍ ପେ କିମ୍ବା ଗୁଗୁଲ୍ ପେ ସହିତ ଆକାଉଣ୍ଟ ଲିଙ୍କ ଥାଏ ସେଠାରେ ଆକାଉଣ୍ଟ ବାଲାନ୍ସ ଚେକ୍ କରିକି ଜାଣିପାରିବେ ତ ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖାଇଦେବି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ବୋଲି ବହୁତ ସାରା ମହିଳାଙ୍କର ଗୋଟିଏରୁ ଅନେକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ତ ସେମାନେ ଜାଣିବାକୁ ଚାହୁଁଥିବେ ଯେ ମୋର ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା କେଉଁ ଆକାଉଣ୍ଟକୁ ଆସିଲା ବୋଲି ଆସନ୍ତୁ ଜାଣିନେବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ ଅଲ୍ ଉପରେ ଦବାଇ ଦିଅନ୍ତୁ ଆସନ୍ତୁ ପୁରା ପ୍ରୋସେସ୍ ଶିଖିନେବା ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜର୍କୁ ଯାଆନ୍ତୁ ସର୍ଚ୍ଚ ବକ୍ସରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖି ସର୍ଚ୍ଚ କରିଦିଅନ୍ତୁ ଏହାପରେ ଆପଣଙ୍କ ମୋବାଇଲର ଡାହାଣ ପଟର ଉପର ସାଇଡ଼୍ରେ ଏଇ ଯେଉଁ ତିନିଟା ବିନ୍ଦୁ ଦେଖୁଛନ୍ତି ଏଠାରେ କ୍ଲିକ୍ କରନ୍ତୁ ଟିକେ ତଳକୁ ତଳକୁ ଯାଇ ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଯଦି ଅନ୍ ଅଛି ତାକୁ ଅଫ୍ କରିଦିଅନ୍ତୁ ନହେଲେ ଚେକିଂ କରିବାରେ ଟିକେ ପ୍ରୋବ୍ଲେମ୍ ଦେଖାଇବ ଏହାପରେ ପ୍ରଥମେ ଯେଉଁ ଅପସନ୍ଟି ଆସିବ ଦେଖିବେ ଲେଖା ହୋଇଥିବ ଚେକ୍ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କେଡ଼୍ ଏହାରି ଉପରେ କ୍ଲିକ୍ କରନ୍ତୁ ଏହାପରେ ଆପଣ ଟିକେ ତଳକୁ ତଳକୁ ଯାଆନ୍ତୁ ଦେଖିବେ ଲେଖା ହୋଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏହାରି ଉପରେ କ୍ଲିକ୍ କରନ୍ତୁ ଏହାପରେ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇ କ୍ୟାପ୍ଚା ଫିଲ୍ଅପ୍ କରି ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରନ୍ତୁ ଏହାପରେ ଆପଣଙ୍କ ସାମ୍ନାରେ ଏହିଭଳି ଏରର୍ ମେସେଜ୍ ଆସିବ ୱି କୁଲ୍ ନଟ୍ କମ୍ପ୍ଲିଟ୍ ୟୋର୍ ରିକ୍ୱେଷ୍ଟ ତ ଆପଣ ପୁଣି ତଳକୁ ତଳକୁ ଆସନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ଏହାପରେ ଆଧାର ନମ୍ବର ଏବଂ କ୍ୟାପ୍ଚା ଫିଲ୍ଅପ୍ କରି ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରନ୍ତୁ ଓଟିପି ଆସିଲା ପରେ ଓଟିପି ଦେଇ ଲଗ୍ଇନ୍ କରନ୍ତୁ ଏଥର କିନ୍ତୁ ଆଉ ଏରର୍ ମେସେଜ୍ ଆସିବନି ଏହାପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଆଧାର ପ୍ରୋଫାଇଲ୍ ଖୋଲିଯିବ ଏଠାରେ ଆପଣଙ୍କ ଫଟୋ ଦେଖିପାରୁଥିବେ ଏହାପରେ ତଳକୁ ତଳକୁ ଯାଆନ୍ତୁ ଦେଖନ୍ତୁ ଲେଖା ହୋଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏହାରି ଉପରେ କ୍ଲିକ୍ କରନ୍ତୁ ଏଠାରେ ଦେଖିପାରୁଥିବେ ବ୍ୟାଙ୍କର ନେମ୍ ମୋର ଏଠାରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି ମାନେ ମୋର ସୁଭଦ୍ରା ଟଙ୍କା ଏହି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ହିଁ ଆସିଛି ଆପଣଙ୍କର ଯଦି ଗୋଟିଏରୁ ଅଧିକ ବ୍ୟାଙ୍କ ଏଠାରେ ଶୋ କରୁଥିବ ତ ଆପଣ ଯେଉଁ ବ୍ୟାଙ୍କଟା ସୁଭଦ୍ରା ଫର୍ମରେ ଲେଖିଥିଲେ ସେହି ବ୍ୟାଙ୍କକୁ ହିଁ ସୁଭଦ୍ରା ଟଙ୍କା ଆସିଥିବ ଏବଂ ଆପଣ ଯେଉଁ ବ୍ୟାଙ୍କକୁ ଫର୍ମରେ ଲେଖି ନଥିଲେ ଯଦି ସେଇଟା ଏଠାରେ ଶୋ କରୁଛି ଆପଣ ବ୍ୟାଙ୍କକୁ ଯାଇ ପାସବୁକ୍ ଅପଡେଟ୍ କରି ପୁରା କନଫର୍ମ ହୋଇଯାଆନ୍ତୁ ଭଲସେ ତ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ ଯୋଗ୍ୟ ଲାଗିଥିଲେ କମେଣ୍ଟସ୍ରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବା ସହିତ ସୁଭଦ୍ରା ଯୋଜନା ବିଷୟରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ଆମକୁ କମେଣ୍ଟସ୍ରେ ପଚାରନ୍ତୁ ଆମେ ଆପଣଙ୍କ ଉତ୍ତର ଦେଇ ଖୁସି ହେବୁ